ଶୁଣ, ରାସ୍ତାରେ ଯେଉଁ ଛେଚିଲା ଆକୁ ତ ବାଉଁଶରେ ବାଡ଼େଇ ଦେଲା ଯେ ତା ବର୍ତ୍ତମାନ ପୋଷ୍ଟମର୍ଟମରେ ଲେଖା ହେଉଛି ଯେ ମୁଣ୍ଡରେ ରକ୍ତ ଆଘାତ, ରକ୍ତଚାପ ହେବାରୁ ସେ ମରିଗଲା। ତମେ କନା ଯେଉଁ ଘୋଡ଼େଇକି ଯାଉଛ, ତମ ବ୍ୟାଣ୍ଡେଜଟା ଟିକେ ଟିଭି ପିଲାକୁ ଦେଖାନ୍ତୁ, ମୁହଁଟା ଖୋଲିକି ଦିଅ। କିଏ ଗୋଟେ କହୁଛି ମୋ ଓଠକୁ କାମୁଡ଼ି ଦେଲା, କିଏ ଗୋଟେ କେଉଁ ନ୍ୟୁଜ୍ରେ ଗାଲୁ କ'ଣ କରୁଛି, ଟିକେ ସେଗୁଡ଼ାକୁ ଟିକେ ଦିଅ, ଫଟୋ ଉଠେଇକି ଦିଅ। ତମର ସେ ଯେଉଁ ମୁଣ୍ଡକୁ ଆଘାତ ହେଇଥିବ, ଗୋଡ଼ରେ ଯେମିତି ଦେଖାଉଛ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଜଙ୍ଘରେ ଦେଖାଉଛ, ଆକ୍ସିଡେଣ୍ଟରେ ଯେଉଁ ଘୋଷାଡ଼ି ହେଇଛ ଦେଖାଉଛ, ମୁଣ୍ଡର ସେଇଟା ଦେଖାଉନ। ତେଣୁ ମିଛ ଟୋଟାଲ ଝିଅମାନେ କୁହନି, କାହିଁକିନା ତମ ଯୋଗୁଁ ଯେମିତି ଝିଅ ଯୋଗୁଁ ମହାଭାରତ, ଝିଅ ଯୋଗୁଁ ରାମାୟଣ, ଝିଅ ଯୋଗୁଁ ଶୂର୍ପଣଖା ଯୋଗୁଁ ଲଙ୍କାପୁର ଧ୍ୱଂସ, ବର୍ତ୍ତମାନ ବି ଲଙ୍କାପୁର ଧ୍ୱଂସ ହେବାକୁ ଯାଉଛି। ବର୍ତ୍ତମାନ ପୁରୁଷ ଶୂନ୍ୟ ସେ ଗାଁ, 11 ଜଣକୁ ଧରିଲେ। ଯେଉଁ ମୁଁ ଆଜି ସେଇ ଭାଇମାନଙ୍କୁ, ପୁଅମାନଙ୍କୁ, ଭାଇମାନଙ୍କୁ କହୁଛି ଯେ ତମେ ପର କଥାରେ ପଡ଼ିକି ଯେଉଁ ତାକୁ ହିନ୍ଦୁ ଭାଇକୁ ହିନ୍ଦୁ ଭାଇମାନେ ମାରିଦେଲ, ପାଇଲ କ'ଣ? ତମେ ପାଇଲ କ'ଣ? କ'ଣ ପାଇଲ? ସଜା ପାଇବ। କ'ଣ ପାଇଲ? ପଇସା ଖର୍ଚ୍ଚ ହେବ। କ'ଣ ପାଇଲ? ଓକିଲକୁ ଖୋଜିବ, ବର୍ତ୍ତମାନ କୋର୍ଟର ଚକର କାଟିବେ ତମ ପରିବାର। ଏଇ ଝିଅମାନେ ତମ ପିଠିରେ ପଡ଼ିବେ କି? ଝିଅ ତ ରେପ୍ ହେଇନାହାନ୍ତି। ରେପ୍ ହେଇଛନ୍ତି କି? ରେପ୍ ହେଲେ ମାରି ବାଡ଼େଇଥାନ୍ତ, ରେପ୍ ହେଇନାହାନ୍ତି। ତାପରେ ଆଟେମ୍ପ୍ଟ ରେପ୍, ଝିଅମାନେ ତ କହୁନାହାନ୍ତି ଯେ ଆମକୁ ରେପ୍ ହେଇଛି ବୋଲି। ଝିଅମାନେ ତ କହୁନାହାନ୍ତି ଲିଭ୍ କେସ୍ ହେଇଛି। ସେ ଯେଉଁ ଭଦ୍ର ବ୍ୟକ୍ତି ଫେରିକି ଆସିଲେ, ତାଙ୍କୁ ତାଙ୍କ ଆଖି ବୋଧେ ଖରାପ। ହଁ, ସେ ତାଙ୍କ ବିଷୟରେ ଆସୁଛି ମୁଁ। ଆପଣମାନେ ଆଜି ଗୋଟିଏ ବଜାନ୍ତୁ, ସେ ଲୋକକୁ ଆଗ ଆରେଷ୍ଟ କରାଯାଉ। କାହିଁକି ନା ମୋ ଗାଡ଼ିର ଚାବି ସେ ରଖିବାକୁ କିଏ? ସେ ସୌମ୍ୟର ଗାଡ଼ି ଚାବି ପୋଲିସ ରଖିଥାନ୍ତା। ସେ ଲୋକ ଡାଇରେକ୍ଟ ବାଇଟ୍ରେ କହୁଛି, ମୁଁ ତାଙ୍କ ଚାବି ରଖିଥିଲି। ଚାବିଟା ରଖିଲାଠୁ ସେ ବିକଳ ହେଇକି ଦୌଡ଼ିଲା। ଦୌଡ଼ିଲା ବେଳକୁ ପବ୍ଲିକ ତା ପଛରେ। ଯେତେବେଳେ ସେ କହୁଛ ଯେ 40ଟା ତାକୁ ଏତେ ଲୋକ ଯିଏ ପୁରେଇ ପାରୁନି, କ'ଣ PCR ଭିତରେ ସେ ଏତେ ଯୋଦ୍ଧା ଖସିକି ପଳେଇ ଆସୁଛି, ତାକୁ କ'ଣ ତୁମେ ସେଠି ପାରିଥାନ୍ତ, ମାରିପାରିଥାନ୍ତ ଜୀବନରେ? ସେ ବି କେତେ ଜଣଙ୍କୁ ଏନ୍ଜୋର୍ଡ଼ କରିଦେଇଥାନ୍ତା। ହାତ ଗୋଡ଼ ଭିଡ଼ିକି ମାରିବାଟା କ'ଣ ପୁରୁଷର କାମ? ଏଇଟା କାଁ ପୁରୁଷର କାମ? ଯଦି ମାରିବାର ଥିଲା, 1 ଟୁ 1 ମାରିଥାନ୍ତା। ତୁ ମୋତେ ମାରିଥାନ୍ତୁ, ମୁଁ ତୋତେ ମାରିଥାନ୍ତୁ, ଦେଖା ହେଇଥାନ୍ତା ତମେ ଯୋଦ୍ଧା ନା ସୌମ୍ୟ ଯୋଦ୍ଧା। ଆଉ ହାତ ଗୋଡ଼ ଭିଡ଼ିକି ତ ସମସ୍ତେ ଛେଳିକି ତ ଗୋଟିଏ ହାତ ଭିଡ଼ି ଦେଉଛନ୍ତି, ଗୋଡ଼ ଭିଡ଼ି ଦେଉଛନ୍ତି, ଗୋଟିଏ ଚୋଟରେ ତା ମୁଣ୍ଡ କଟୁଛି। ଏ ତ ଛେଳିଠୁ ଆହୁରି ବର୍ବର ଭାବରେ ମାରିଛ। ତେଣୁ ତାକୁ ଯଦି ତମେ ପୁରୁଷ ଥିଲ, ତମେ ହାତ ଗୋଡ଼ ତାଠୁ ନ ଭିଡ଼ିକି ତାକୁ ମାରିଥାନ୍ତ, ଆମେ ଜାଣିଥାନ୍ତୁ ତମେ ପୁରୁଷ ପଣିଆ। ସେ ପୋଲିସ ଚାକିରି କରୁଛି, ସେ ଜିମ୍ ଟ୍ରେନର, ସେ କ'ଣ ଛାଡ଼ି ଯଦି ପିସିଆରରେ ପୁରେଇ ପାରୁନ ତ ମାରିପାରିଥାନ୍ତ। ଗଲା।